ହ୍ୟାଲୋ ହ୍ୟାଲୋ ମେହେନ୍ଦି ଲଭର୍ସ। ହାତରେ ମେହେନ୍ଦି ଏବଂ ମେହେନ୍ଦି ଭିତରେ ଲୁଚିଥାଏ ଅନେକ ଭାବନା। ପ୍ରତ୍ୟେକ ରେଖା ଧୀରେ ଧୀରେ କହିଥାଏ ପର୍ବର କଥା। ଏହି ମେହେନ୍ଦି କେବଳ ଏକ ଡିଜାଇନ୍ ନୁହେଁ, ଏହା ପାରମ୍ପରିକ ନୀରବ ସ୍ମୃତି ଓ ମନର ଏକ ଭାବନା। ଏହି ମେହେନ୍ଦି ହାତରେ ନୁହେଁ, ମନରେ ଲେଖାଯାଇଛି। ମକର ସଂକ୍ରାନ୍ତି ଏକ ପର୍ବ, ଯେଉଁଠାରେ ସୂର୍ଯ୍ୟ ଧୀରେ ଧୀରେ ନୂଆ ଦିଗକୁ ଯାଏ ଏବଂ ଆମେ ମଧ୍ୟ ଜୀବନରେ ନୂଆ ଆରମ୍ଭକୁ ସ୍ୱୀକାର କରୁ। ହାତରେ କୋଡ଼ିଟିଏ ମେହେନ୍ଦି ଭିତରେ ଆକାଶକୁ ଛୁଇଁବାର ସାହସ, ସ୍ୱପ୍ନକୁ ଉଡ଼େଇବାର ଏକ ବିଶ୍ୱାସ। ଏହି ମେହେନ୍ଦି ନା କେବଳ ଆଖିକୁ ସୁନ୍ଦର ଲାଗିବା ପାଇଁ ନୁହେଁ, ଏହା ମନ ଭିତରେ ନୀରବ କଥାକୁ ବାହାରକୁ ମଧ୍ୟ ଆଣିଥାଏ। ମକର ସଂକ୍ରାନ୍ତି କେବଳ ଏକ ତାରିଖ ନୁହେଁ, ଏହା ଜୀବନକୁ ନୂଆ ଦିଗ ଦେଖାଇବାର ଏକ ସୁନ୍ଦର ମୁହୂର୍ତ୍ତ। କେବେ କେବେ ଶବ୍ଦ ଦରକାର ହୁଏ ନା, ମେହେନ୍ଦିର ଏକ ରେଖା ମଧ୍ୟ ହଜାର କଥା କହିଦିଏ। ଲଡ଼ୁଟିଏ ମିଠାସର ଚିହ୍ନ, ଯାହା ମୁହୂର୍ତ୍ତକୁ ସୁନ୍ଦର କରେ ଓ ସମ୍ପର୍କକୁ ଆଉ ନିକଟତର କରାଏ। ପର୍ବ ମାନେ କେବଳ ହୋ ହଲ୍ଲା ନୁହେଁ, ପର୍ବ ମାନେ ମନକୁ ଅଳ୍ପ ସମୟ ପାଇଁ ଶୁଣିବା। ମକର ସଂକ୍ରାନ୍ତିର ଏହି ପବିତ୍ର ଦିନରେ ଜୀବନ ଧୀରେ ସୁନ୍ଦର ହେଉ, ମନ ଶାନ୍ତ ହେଉ ଓ ପ୍ରତ୍ୟେକ ଦିନ ଅର୍ଥପୂର୍ଣ୍ଣ ହେଉ। ଦୀପଟିଏ ହାତରେ କେବଳ ଆଲୋକ ନୁହେଁ, ଏହା ଅନ୍ଧାରକୁ ଦୂରେଇବାର ଏକ ମଧ୍ୟ ଆଶା ହୋଇଥାଏ। ଏହି ମେହେନ୍ଦି ଭଳି ଆପଣଙ୍କ ଜୀବନ ସମୟ ସହ ଅଧିକ ସୁନ୍ଦର, ଅଧିକ ଗାଢ଼ ହେଉ। ଧୀରେ କହୁଛି ଆଉ ହୃଦୟର ସହ କହୁଛି, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ମକର ସଂକ୍ରାନ୍ତି।